ବିଚିତ୍ରାନନ୍ଦ ମହାପାତ୍ର ଘର ମୁଣ୍ଡଳି ମଙ୍ଗଳା ମନ୍ଦିରର ପୂଜକ। ତେବେ ଆମର ବହୁ ଦିନ ପ୍ରାୟ 200 ବର୍ଷ ତଳରୁ ଜଣେ କିଏ କାଳସୀ ଥିଲେ, ସେ ଗୋଟେ ମନ୍ଦିର କରିଦେଇଥିଲେ, ଯୋଉ ମନ୍ଦିରକୁ ବହୁତ ଛୋଟ ମନ୍ଦିର, ଗଡ଼ିକିରି ଯିବାକୁ ପଡେ ମୁଣ୍ଡ ମୁଣିକି। ତେବେ ସମୟ ଆଗେଇବା ଭିତରେ ଗ୍ରାମବାସୀ ମାନଙ୍କର ମତରେ ସମସ୍ତଙ୍କର ଚିନ୍ତା କଲେ ଗୋଟେ ଛୋଟ ମନ୍ଦିର କଣ କି ବଡ ମନ୍ଦିର କରିବା। ମାଙ୍କର ହେଉଛନ୍ତି ମଙ୍ଗଳା ମା, ତେଣୁ ସମସ୍ତଙ୍କର ମତ ନେଇକରି ଗ୍ରାମବାସୀଙ୍କର ମନ୍ଦିରଟି ଶୁଭ ଦିଆଗଲା। ଯାହା ହଉ ମାଙ୍କ କରୁଣାରୁ ଆଜି ମନ୍ଦିରର ରତନମୁଦ ଶେଷ ହେବାକୁ ଯାଉଛି। ତାପରେ ପୂର୍ଣ୍ଣାଙ୍ଗ ହେଲା ପରେ ତାର ପ୍ରତିଷ୍ଠା କରାଯିବ। ତେବେ ଏ ପୀଠର ମହତ୍ଵ ଯୋଉଟା କି ଲୋକଙ୍କର ବିଶ୍ୱାସ, ମାଙ୍କ ଉପରେ ଅଗାଢ ବିଶ୍ୱାସ ଯୋଉମାନଙ୍କର ଅଛି, ସେମାନଙ୍କର କିଛି ନା କିଛି କାର୍ଯ୍ୟ ହଉଛି, ତାଙ୍କର ମାନସିକ ବି ବହୁତ ପୂରଣ ହଉଛି। ଅନେକ ବି କାମରେ ଭାବୁଛି ଅସାଧ୍ୟ କାମ ବି ସାଧନ ହଉଛି। ତେଣୁ ପୀଠଟା ଆସ୍ତେ ଆସ୍ତେ ଯେତେବେଳେ ବଢିବାକୁ ଆରମ୍ଭ କଲା, ସମସ୍ତଙ୍କର ଯେ ଇଏ ବଡ ମନ୍ଦିର ଦରକାର, ତେଣୁ ବଡ ମନ୍ଦିରଟି କରିକରି ଆଜି ତାର ରତନମୁଦ ହଉଛି।